ଯେ ଏ ସରକାରରେ ବାମ ହାତ କ'ଣ କରୁଛି, ଡାହାଣ ହାତ ସେ ଜାଣିପାରୁନାହିଁ। ଆଉ ଗୋଟେ ଭୟ ଭିତରେ ସରକାର ଚାଲିଛି, ଉପରୁ ପ୍ରେସର, ତଳୁ ପ୍ରେସର, ଏବଂ ଗୋଟେ ଅଦୃଶ୍ୟ ଶକ୍ତିଙ୍କ ବି ସେମାନେ ପ୍ରେସରରେ ରହୁଛନ୍ତି। ଆମେ ଯାହା ମାନନୀୟ ପ୍ରଧାନମନ୍ତ୍ରୀ ଆସିବେ ବୋଲି ଆମେ ଯାହା ସୂଚନା ପାଇଛେ, ସେ ଆସିବେ ବୋଲି ଅନେକ ପ୍ରାୟୋଜନ ମଧ୍ୟ କରାଯାଉଛି, ପ୍ରାୟୋଜିତ କ୍ରାଉଡ୍ ମଧ୍ୟ ଅଣାଯାଉଛି। ଆଉ ତାଙ୍କୁ ମ୍ୟାନେଜ୍ କରିବା ପାଇଁ ଆମେ ଯାହା ଖବର ପାଇଛେ, ଗୋଟେ ନୋଟିଫିକେସନ୍ ବାହାରିଛି, 50 ଜଣ ଓଏସ୍ ଅଫିସର୍ସ ମୃତ ଆଉ ଜୀବିତ ଗୋଟେ ଲିଷ୍ଟ ସେ କାଢ଼ିଛନ୍ତି, ଯେଉଁ ଲିଷ୍ଟଟାରେ ସେମାନେ ବର୍ତ୍ତମାନ ଦାୟିତ୍ୱ ଦେଇଛନ୍ତି କିଛି ଲୋକଙ୍କୁ ଯେ ସେମାନେ କ୍ରାଉଡ୍ ମ୍ୟାନେଜମେଣ୍ଟ କରିବେ। ଜୀବିତ ବ୍ୟକ୍ତି ତ ତାଙ୍କ କାମ କରିବେ, ସେଇଟା ତ ନିଶ୍ଚିତ ଭାବେ, କିନ୍ତୁ ମୋତେ ଲାଗୁଛି ଯେ ସେ ଜାଣିକିରି ମୃତ ବ୍ୟକ୍ତିକୁ ବି ରଖିଛନ୍ତି। ତାର ଗୋଟେ କାରଣ, ଏ ସରକାର ତାର ନିଜର ଛାଇକୁ ମଧ୍ୟ ଡରୁଛି। ତ ସିଏ ବୋଧ ହୁଏ ଭାବିଥିବେ ଯେ ଯେଉଁମାନେ ବଞ୍ଚିଥିବା କ୍ରାଉଡ୍, ତାଙ୍କ ପାଇଁ ଜୀବିତ ଲୋକ ଦରକାର, ସେ ତାଙ୍କର ମ୍ୟାନେଜମେଣ୍ଟ କରିବେ, ଆଉ ଯେଉଁ ଛାଇ କି ଯେଉଁ ଆତ୍ମାକୁ ସେ ଦେଖିକିରି କି ନ ଦେଖିକିରି ଭୟଭୀତ ଅଛନ୍ତି, ତାଙ୍କ ପାଇଁ ସେ ଜଣେ ମୃତ ବ୍ୟକ୍ତି ମଧ୍ୟ ଖୋଜିଛନ୍ତି, ଯାହାଙ୍କୁ ସେ ଲିଷ୍ଟରେ ରଖିଛନ୍ତି, ଯାହାଙ୍କୁ ସେ ଦାୟିତ୍ୱ ଦିଆଯିବ। ଆଶା କରିବା ଯେ ଯଦି ସେ ଏପରି କରିଥିବେ ତାକୁ ସ୍ପଷ୍ଟ କରିବେ, ଯଦି ନ କରିଥିବେ ଆଉ ଯଦି ଭାବିକିରି କିଛି କରିନଥିବେ ଏଇଟା, ତାହେଲେ ଆଗାମୀ ଲିଷ୍ଟ ଯେତେବେଳେ ନୋଟିଫାଇ କରିବେ ସେ ଦେଖିକିରି କରିବା ଦରକାର ଯେ ମାନନୀୟ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଉ ଜଣେ ମୃତ ବ୍ୟକ୍ତିକୁ ଦାୟିତ୍ୱ ଦେବାଟା ଉଚିତ ନୁହେଁ, ଆଉ ତାଙ୍କୁ ଦାୟିତ୍ୱ ଦେବା କଥା ନୁହେଁ ବୋଲି ତାଙ୍କୁ ରଖିବାଟା ଉଚିତ ନୁହେଁ। ସେ ଦିଗରେ ସେ ଭାବିବେ ଏବଂ ଯେଉଁମାନେ ବଞ୍ଚିଛନ୍ତି ସେଇ ଲୋକମାନଙ୍କୁ ହିଁ ସେ ଦାୟିତ୍ୱ ଦିଅନ୍ତୁ। ଆଉ ଏଇଟା ସ୍ପଷ୍ଟ କରିଦେଉଛି ଯେ ଏ ସରକାରରେ ବାମ ହାତ କ'ଣ କରୁଛି, ଡାହାଣ ହାତ ସେ ଜାଣିପାରୁନାହିଁ। ଆଉ ଗୋଟେ ଭୟ ଭିତରେ ସରକାର ଚାଲିଛି, ଉପରୁ ପ୍ରେସର, ତଳୁ ପ୍ରେସର, ଏବଂ ଗୋଟେ ଅଦୃଶ୍ୟ ଶକ୍ତିଙ୍କ ବି ସେମାନେ ପ୍ରେସରରେ ରହୁଛନ୍ତି। ଆମେ ଯାହା ଦେଖିଲୁ, ଯେମିତି ବଡ଼ ଠାକୁର ପଡ଼ିଲେ, କାରଣ କ'ଣ ଖୋଜାଗଲା, ଶେଷରେ ଆଇନ ମନ୍ତ୍ରୀ କହିଲେ ଗୋଟେ ଦୀପଟେ ଦେଇକିରି ଆମେ କେମିତି ଖସିଯିବା ସେ ବାଟ ପାଇବା। ଆଉ ଏଇ କ୍ରାଉଡ୍ ମ୍ୟାନେଜମେଣ୍ଟରେ ବି ମୃତ ବ୍ୟକ୍ତିକୁ ଜାଣିକିରି ରଖିଛନ୍ତି, କାହିଁ ତାଙ୍କର ଭୟ ଯେ ଯେଉଁମାନଙ୍କୁ ଦେଖିପାରୁନାହାନ୍ତି କାଳେ ସେ କିଛି କରିବେ ଆଉ ଏମାନେ ତାର ରକ୍ଷା କରିବେ ବୋଲି ରଖିଛନ୍ତି। ଆଶା କରିବା ଗୋଟେ ସୁସ୍ଥ ମସ୍ତିଷ୍କରେ ନେକ୍ସଟ ଥର ଯେଉଁ ଲିଷ୍ଟ କରିବେ, ସମସ୍ତ ବଞ୍ଚିଥିବା ବ୍ୟକ୍ତି, ବଞ୍ଚିଥିବା ଓଏସ୍ଙ୍କର ଗୋଟେ ଲିଷ୍ଟ କରିକିରି ଆମ ପାଖକୁ ନୋଟିଫାଇ କରିବେ।